ପାଖେଇ ଆସୁଛି ପାର୍ବଣ ଋତୁ। ଧରା ପୃଷ୍ଠକୁ ଅବତରଣ କରିବେ ଦେବାଦେବୀ। ପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ଆଉ ସେଥିପାଇଁ ବେଶ ଚଳଚଞ୍ଚଳ ହୋଇ ଉଠିଲାଣି ସହର ବଜାର। ତାଳଚେରର ମା ହିଙ୍ଗୁଳା ଏବଂ ଗଣେଶ ପୂଜା ପୁରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଚଳିତ ବର୍ଷ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ବେଶ ଧୁମଧାମରେ ପୂଜା ଆୟୋଜନ କରାଯାଉଛି। ପାଖାପାଖି 75ଟି ମେଢ଼ 11 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଇବ, ସେଥିପାଇଁ ପ୍ରସ୍ତୁତି ପର୍ଯ୍ୟାୟ ପ୍ରାୟ ଶେଷ ହେଲାଣି। ଏଇଥର ପ୍ରାୟ 7 ଲକ୍ଷ ଭଳିଆ ବଜେଟ୍ ଅଛି ଆଜ୍ଞା। ଏଇଠି ତ ପ୍ରାୟ ଆମ ଯେଉଁ ପେଣ୍ଡାଲ କଥା ମୁଁ କହିପାରିବି, କାରଣ ସବୁ ତ ମୁଁ ଯାଇକି ଏଇଠି ମୁଁ ଦେଖେ ପ୍ରାୟ ଏଠିକି ପ୍ରାୟ ଆମର ପର ଡେ 50,000-70,000 ଲୋକ ଭଳିଆ ଆସନ୍ତି ଏଠିକି ପେଣ୍ଡାଲକୁ। ପୂର୍ବବିଧି ଅନୁଯାୟୀ ସମସ୍ତ ପୂଜା କମିଟି ତାଳଚେରର ପ୍ରଥମେ ଗଜାନନଙ୍କ ମନ୍ଦିର ନିକଟରୁ ପୂଜା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ଅବସ୍ଥାରେ ସମସ୍ତ ପୂଜା ମଣ୍ଡପରେ ଗଜାନନ ମୂର୍ତ୍ତି ପୂଜା ପାଇଥାନ୍ତି। ବହୁ ପୁରାତନ ପୂଜା କମିଟି ମଧ୍ୟ ରହିଛି, ସେଥିମଧ୍ୟରୁ କେନ୍ଦ୍ରୀୟ ପୂଜା କମିଟି 1, କେନ୍ଦ୍ରୀୟ ପୂଜା କମିଟି 2, ହେମକା ଛକ ପୂଜା କମିଟି, ହାଟତୋଟା ପୂଜା କମିଟି, ତାମରେଡ୍ ପୂଜା କମିଟି ଭଳି ଅନେକ ପୂଜା କମିଟି ରହିଛି। ଆମର ଦୀର୍ଘ 75 ବର୍ଷର ଉର୍ଦ୍ଧ ହେବ ତାଳଚେରରେ ଗଣନାଥଙ୍କର ପୂଜା ହେଉଛି, ଯାହାକି ଆପଣ ଜାଣିଥିବେ ତାଳଚେରର 2 ପୂଜା ସମଗ୍ର ଓଡ଼ିଶାରେ କ'ଣ ଭାରତବର୍ଷରେ ନାମ ଖ୍ୟାତ ଅର୍ଜନ କରିଛି। ଗୋଟିଏ ହେଲା ମା ହିଙ୍ଗୁଳାଙ୍କର ଯାତ୍ରା, ଗୋଟିଏ ହେଲା ଗଣେଶ ପୂଜା। ଏ ଗଣେଶ ପୂଜାରେ ପାଖାପାଖି 100+ ମେଢ଼ ପ୍ରତି ଆପଣ ଦେଖିବେ ତାଳଚେର ବଡ଼ଦାଣ୍ଡଠୁ ନେଇ ମା ହିଙ୍ଗୁଳାଙ୍କ ପର୍ଯ୍ୟନ୍ତ ପ୍ରତି ସାଇ ଗଳି କନ୍ଧିରେ ଗଣନାଥଙ୍କର ପୂଜା ହେଉଛି। ଏଥିରେ ମଧ୍ୟ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଗୋଟିଏ କମ୍ପିଟିସନ୍ କରେ, ଯାହାକି ବିଭାଗ କ ଏବଂ ବିଭାଗ ଖରେ ମଧ୍ୟ କରେ, ଯାହାକି ସେଥିରେ ମଧ୍ୟ କମ୍ପିଟିସନ୍ରେ ଭାଗ ନିଅନ୍ତି 50+ ମଣ୍ଡପ ଭାଗ ନିଅନ୍ତି। ଏବଂ ଗଣନାଥଙ୍କର ପୂଜାରେ ଆପଣ ଦେଖିବେ ପ୍ରତି ମଣ୍ଡପରେ କିଛି ନା କିଛି ସାଂସ୍କୃତିକ ଝଲକ ଆପଣ ଦେଖିବେ, ଏବଂ ଆମ ପୂର୍ବପୁରୁଷ ଯେଉଁ ମହାତ୍ମ ରହିଛି, ଆମ ଯେଉଁ ସଂସ୍କୃତି ରହିଛି, ତାକୁ ଆଖ୍ୟା ନେଇକିନି ପ୍ରତି ମଣ୍ଡପରେ ଆପଣ ଏଥର ଆଖ୍ୟା ନେବେ। ଇଏ ହେଉଛି ତାମରେଟ ମାର୍କେଟ ହାଟତୋଟା, ଦୀର୍ଘ 32 ବର୍ଷ ହେଲାଣି ଏଠି ଆମର ମାର୍କେଟରେ ପୂଜା ଚାଲିଛି। ହେଲେ 1947 ପରଠାରୁ, ସ୍ୱାଧୀନତା ପରଠାରୁ ତାଳଚେରର ଗଣେଶ ପୂଜା ପ୍ରସିଦ୍ଧ, କିନ୍ତୁ ଆମେ ଏଇ ମାର୍କେଟ ଯେତେବେଳେ ଆରମ୍ଭ ହେଲା, ଆମେ ଏଇ ମାର୍କେଟ 1992 ଆରମ୍ଭ କରି ଆସୁଛୁ। ହଁ, ଚଳିତ ବର୍ଷ ଆମର ଏବର୍ତ୍ତ ଗୋଟେ ନୂଆ ଯୋଜନା କରିଛୁ, ଗଣେଶ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର ରୂପା ମୁକୁଟ ବନ୍ଦୋବସ୍ତ କରିଛୁ, ଯାହାକି ତାଳଚେର ହେଇନି। ଏଇଟା ଆମ ହାଟତୋଟା ତାମରିଣ ମାର୍କେଟର ପ୍ରଥମ। ଏଇଟା ଅନେକ ଗୁଡ଼ିଏ ପୂଜା କମିଟି ଗୁଡ଼ିକ ତୋରଣକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅଧିକ ଉଚ୍ଚ କରିବା ସହିତ କଲିକତା ତୋରଣ କାରିଗରମାନଙ୍କୁ ନିୟୋଜିତ କରିଛନ୍ତି। କଲିକତା କାରିଗର ମଧ୍ୟ ତୋରଣ ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ବିଭିନ୍ନ ଲୋକନେ ବତାଏ ତା କୁଛ ନୟା ବନାନେ କେ ଲିଏ ଇସ୍ ସାଲ ଯୋ ସୁରଜିତ କୁଛ ଅଲଗ ହୋ ହଟକେ ହୋ ହର ସାଲ ହମ ଲୋକ ଏକ ମତଲବ ଯୋ ରୀତି ରିୱାଜ କା ୟହାଁ ପେ ପୂଜା ହୋତା ହୈ ଉସସେ ଥୋଡ଼ା ବେହତରିନ କରନେ କେ ଲିଏ ଔର ଥୋଡ଼ା ଅଲଗ ଢଙ୍ଗ ସେ କରନେ କେ ଲିଏ ତୋ ହମ ଲୋକ ଥିମ କା ପେଣ୍ଡାଲ ସଜେଷ୍ଟ କିଏ ଥେ ଉନ ଲୋକ ତୋ ଉନ୍ହୋନେ ହାଁ ବୋଲା ତୋ ଉନକିସ ହିସାବ ସେ ହମ ଲୋକ ଏ ଥିମ ଯୋ ବନାଏ ଥେ ଏ ମଧୁମକ୍ଖୀ କେ ଉପର ଥିମ ବନାଏ ମତଲବ ଉନ ଲୋକ କା ଜିନେ କା ତରିକା ବୋ ଲୋକ କୈସେ ଘର ବନାତା ହୈ ଔର ଏକ ଫୁଲ ସେ ସହଦ ଲେକେ ଆପଣ ମତଲବ ଯୋ ଘର ମେ ଲେକେ ଆନେ କା ଉନ ଲୋକ ଜିନେ କା ତରିକା ବୋ ଚିଜ ଦିଖାନେ କେ ଲିଏ ଇସ ବାର କା ମଣ୍ଡପ କା ଡେକୋରେସନ କିଏ ହମ ଲୋକ। ଶାନ୍ତି ଶୃଙ୍ଖଳା ସହିତ ପୂଜା ଆୟୋଜନକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲକ୍ଷ ଲକ୍ଷ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଗଜାନନଙ୍କୁ ଦର୍ଶନ କରିବେ ତାର ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ତାଳଚେରରୁ ସଞ୍ଜୟ କୁମାର ମହାଳିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।